ମୟୂର ଆମ ଜାତୀୟ ପକ୍ଷୀ ଦେଖିବାକୁ ବଡ଼ ସୁନ୍ଦର ତାର ରୂପ। ଆଉ ଏଇ ରୂପରେ ମୁଗ୍ଧ ହେଇ ଆମେମାନେ ସମସ୍ତେ ତାର ପୁଚ୍ଛକୁ ସଜେଇବାକୁ ଘରକୁ ନେଇ ଆସୁ। ଠାକୁରଙ୍କ ମଥାରେ ବି ଏଇ ମୟୂର ପୁଚ୍ଛ ଲାଗି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଜଣେ ନିକଟ ସମ୍ପର୍କୀୟ ବନ୍ଧୁଙ୍କ ଘରକୁ ଯାଇଥିଲି ଏବଂ ତାଙ୍କ ବାରିପଟେ ଏଇ ଜଙ୍ଗଲୀ ମୟୂରଟିକୁ ଦେଖିବାକୁ ପାଇଥିଲି। ବଡ଼ ଖୁସି ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟି କଲି। ମୋର ସମ୍ପର୍କୀୟ ଭାଇ କହିଲେ ଯେ ଏଇ ମୟୂରଟି କୁଆଡ଼େ ସବୁଦିନ ତାଙ୍କ ବାଡ଼ିପଟକୁ ଆସେ ଏବଂ ବଳକା ଖାଦ୍ୟ ଅଥବା ଅନ୍ୟ କିଛି ଖାଦ୍ୟ ତା ପାଇଁ ଥୋଇଦେଲେ ସେ ଆରାମରେ ଖାଇଦିଏ ଏବଂ ଫେରିଯାଏ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଏଇ ମୟୂରଟିର ପୁଚ୍ଛ ଭାଗ ବା ପଛପଟକୁ ମୁଁ ଯେତେବେଳେ ଦେଖିଲି, ଦେଖିବାକୁ ମିଳିଥିଲା ଯେ ତାର ପୁଚ୍ଛ ଗୁଡ଼ିକ କାଟି ଦିଆଯାଇଛି। କିଏ କାଟିଛି, କ'ଣ କରିଛି ବୋଲି ବୁଝିବାରୁ ଜଣାପଡ଼ିଲା କିଛି ଗାଁ ଲୋକେ ଏ ମୟୂରଟି ସବୁଦିନ ଆସୁଥିବାର ଦେଖି ତା ପୁଚ୍ଛକୁ ଅତି ନିର୍ମମ ଭାବେ କାଟି ନେଇଛନ୍ତି। ଯାହା ଦେଖିଲା ପରେ ବଡ଼ ଦୁଃଖ ଲାଗିଲା। ମଣିଷ ସବୁ ସୁନ୍ଦର ଜିନିଷକୁ ଦେଖିବାକୁ ଭଲ ପାଏ, କିନ୍ତୁ ସେଇ ମଣିଷ ନିଜ ସ୍ୱାର୍ଥ ପାଇଁ ଅନ୍ୟର ସୌନ୍ଦର୍ଯ୍ୟକୁ ହାନି କରିବାକୁ କେବେ ପଛାଏ ନାହିଁ, ଯାହା ଏହି ଦୃଶ୍ୟରୁ ହୃଦ୍ବୋଧ ହୋଇଥିଲା।